ଜୟ ସୀତାରାମ ପ୍ରଭୁ, ଜୟ ସୀତାରାମ। ଆମେ ସମସ୍ତେ ଜାଣିଛେ, ଦଶରଥଙ୍କର ତିନି ରାଣୀରୁ କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ଆମର ପ୍ରଶ୍ନ କ'ଣ ନା, କୈକେୟୀ ବନ୍ଦନୀୟ ନା ନିନ୍ଦନୀୟ? ଜନମଣ୍ଡଳୀ, କଥାଟାକୁ ଧ୍ୟାନ ଦେବେ। ଭଗବାନ ଯେତେବେଳେ ସ୍ୱୟଂ ମର୍ତ୍ତ୍ୟମଣ୍ଡଳରେ ଜୀବ ଜଗତ ସୃଷ୍ଟି କଲେ ନା, ସେ ଯେତେ ଜୀବ ସୃଷ୍ଟି କରିଛନ୍ତି, ସେଥିମଧ୍ୟରୁ କାହାକୁ ଯଦି ହସିବାକୁ ଦିଆହେଇଛି ନା କାହାକୁ କାନ୍ଦିବାକୁ ଦିଆହେଇଛି, ଏବଂ କାହାକୁ କଥା କହିବାର ଶକ୍ତି ଦେଇଛି ତ କାହାକୁ କାନ୍ଦିବାର ଶକ୍ତି ଦେଇନାହିଁ କି ଏବଂ ହସିବାକୁ ଶକ୍ତି ଦେଇନାହିଁ, ଏବଂ କାହାକୁ ଏମିତିକି ହସିବା, କାନ୍ଦିବା ବି, କଥା କହିବା ବି ଶକ୍ତି ନାହିଁ, ଏବଂ କାହାକୁ ଦେଖିବାର ବି ଶକ୍ତି ଦେଇନାହିଁ। କିନ୍ତୁ ମଣିଷ ଗୋଟେ ଏଭଳିଆ ଜୀବ ସୃଷ୍ଟି କରିଛନ୍ତି ଯେ ଭଗବାନ, ଯାହା ପାଖରେ କାନ୍ଦିବ, ହସିବା, କଥା କହିବା, ଦେଖିବା, ଅସମ୍ଭବକୁ ସମ୍ଭବ ସାଧ୍ୟ କରିବା ପାଇଁ ମଣିଷ ଜୀବ ଜଗତରେ ଭଗବାନ ମଣିଷକୁ ଶ୍ରେଷ୍ଠ ଦେଇଛନ୍ତି। ଏବଂ ଆମର ପ୍ରଶ୍ନ ଥିଲା କ'ଣ ନା, ସୁନ୍ଦର ହୃଦୟ କାହାକୁ କହିବା? ଆଜ୍ଞା, ଖାଲି ଆମେ ସାଧାରଣତଃ ଜାଣିଛୁ କ'ଣ ନା, ଯିଏ ଅନ୍ୟର ଦୁଃଖ ଭାବନାକୁ ବୁଝିପାରେ, ତାକୁ ଆମେ ସୁନ୍ଦର କହୁ। ଆଜ୍ଞା, ତାହା ସତ୍ୟ, ଅସତ୍ୟ ନୁହେଁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଖାଲି ସୁନ୍ଦର ମନ, ସୁନ୍ଦର ଭାବନା ରହିଲେ ସେଟା ସୁନ୍ଦର ବୋଲି କହିବାନି। ଯଦି ଗୋଟେ ଲୋକଟି ପାଖରେ ସୁନ୍ଦର ଭାବନା, ମନ ଥାଏ ଏବଂ ତା ସହିତ ଯଦି ଚରିତ୍ର ଭଲ ନଥିବ, ବ୍ୟବହାର ଭଲ ନଥିବ, ସିଏ ବା କି ସୁନ୍ଦର? ଯାହା ପାଖରେ ସବୁ ଜିନିଷ ଥିବ ଏବଂ ଅନ୍ୟର ଉପକାର ବଦଳରେ ଅପକାର ଚିନ୍ତା କରୁଥିବ, ତାକୁ ଆମେ ସୁନ୍ଦର କହିବାନି। ଏବଂ ଆମର ଯଦି ଆଖିରୁ ଲୁହ ଝରୁଥିବ, ସେଇ ସେ ଆଖି ଲୁହରେ ଯଦି ଅନ୍ୟର ଉପକାର ହଉଥିବ ନା, ତାହେଲେ ସେ ସୁନିଶ୍ଚିନ୍ତ ସୁନ୍ଦର ହୃଦୟ ବ୍ୟକ୍ତି ହିଁ ହେଇଥିବେ। ନହେଲେ ତା ଆଖିରେ ଯୋଉ ଲୁହଟା ଝରିବ ନା, ସେ କେବେ ଅନ୍ୟର ହିତ ପାଇଁ ନୁହେଁ, ଅହିତ ପାଇଁ। ଯଦି ତମମାନଙ୍କୁ ଏ ଜିନିଷ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ମା କୈକେୟୀ ବନ୍ଦନୀୟ ନା ନିନ୍ଦନୀୟ।